ଢେଙ୍କାନାଳ ଟାଉନ୍ ଥାନା ଅନ୍ତର୍ଗତ କୁରିଆ ଛକ ନିକଟରୁ ଏକ ଅଲ୍ଟୋ କାର୍ରୁ 9,57,000 ଟଙ୍କା ଜବତ ହୋଇଛି। ନିର୍ବାଚନ ପାଇଁ ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଗାଡ଼ି ଯାଞ୍ଚ ଚାଲିଥିବା ସମୟରେ ଏହି ଟଙ୍କା ଜବତ ହୋଇଛି। ଉକ୍ତ ଟଙ୍କା ଜଣେ ଯାତ୍ରା ପାର୍ଟି ମାଲିକ ନିଜ କାର୍ରେ ନେଇ କଳାକାରମାନଙ୍କୁ ପ୍ରଦାନ କରିବା ପାଇଁ ନେଉଥିଲେ। ଗତ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ଅପେରା ପରିବେଷଣ କରିସାରିଥିବାରୁ ଏସବୁ ଟଙ୍କା ଆଦାୟ କରି ଆଣିଥିବା ଯାତ୍ରା ପାର୍ଟିର ମାଲିକ ପ୍ରକାଶ କରିଛନ୍ତି। ଏ ସମସ୍ତ କାଗଜପତ୍ର ପୋଲିସକୁ ମଧ୍ୟ ପ୍ରଦାନ କରିଛନ୍ତି। ଆଜି ଆମେ ଆମ ଢେଙ୍କାନାଳ ଟାଉନ୍ର କୁରିଆଁ ଛକ ସେଠୁ ଗୋଟେ ଗାଡ଼ିରେ କାର୍ରେ 9,57,320 ଟଙ୍କାର ଆମେ ଗୋଟେ ହାର୍ଡ଼ କ୍ୟାସ୍ ପାଇଥିଲୁ। ଆଉ ତାପରେ ଆମେ ଆଜି ସେ କେସ୍ଟାକୁ ଇଣ୍ଟ୍ରୋଗେସନ୍ କରିସାରିଲା ପରେ ଯାହା ଆମେ ଦେଖିଲୁ ଏବଂ ଆମ ପାଖରେ ଆମେ ଯାହା ପ୍ରମାଣ ପାଇଲୁ ଯେ ଟଙ୍କାଟି ଗୋଟେ ଯାତ୍ରା ପାର୍ଟିର ମାଲିକଙ୍କର ଠାରୁ ଏଇଟା ମିଳିଥିଲା ଏବଂ ତାଙ୍କର ପାଖରେ ଯାତ୍ରା ପାର୍ଟି ତାଙ୍କୁ ଚାଲିଛି, ତେଣୁ ସେ ସେଇଠୁ କଲେକ୍ସନ୍ କରି ଟଙ୍କାଟା ଆଣୁଥିଲେ ତାଙ୍କୁ ସବୁ ଖର୍ଚ୍ଚ କରିବା ପାଇଁ।